ଆପଣମାନେ ଏରିଆ 51ର ନାମ ତ ନିଶ୍ଚୟ ଶୁଣିଥିବେ। ୟୁନାଇଟେଡ୍ ଷ୍ଟେଟ୍ ଏୟାରକ୍ରାଫ୍ଟ ଭିତରେ ଆସୁଥିବା ଏରିଆ 51 ବିଷୟରେ ବହୁତ କମ୍ ଲୋକ ଜାଣନ୍ତି। ଏହି ଜାଗା ଦୁନିଆର ରହସ୍ୟମୟ ଜାଗାମାନଙ୍କ ମଧ୍ୟରୁ ଗୋଟିଏ। କୁହାଯାଏ ଏ ଜାଗାରେ ଆମେରିକାର ବହୁତ କିଛି ଗୁପ୍ତ କଥା ଲୁଚାଇ ରଖାଯାଇଛି। ଆଜିର ଏହି ଭିଡ଼ିଓରେ ଏରିଆ 51 ବିଷୟରେ କିଛି ରୋଚକ କଥା ଆଲୋଚନା କରିବାକୁ ଯାଉଛୁ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦୁନିଆର ବହୁତ ଜାଗାରେ ଏଲିଏନ୍ ଦେଖାଯିବାର କଥା ଶୁଣିବାକୁ ମିଳେ। ମାତ୍ର ଏରିଆ 51 ଏହି କଥାର ସତ୍ୟତା ଉପରେ ଆହୁରି ସନ୍ଦେହ ବଢ଼େଇ ଦିଏ। ଏହି ଜାଗାର ପାଖାପାଖି ଅଞ୍ଚଳରେ ଏମିତି ବହୁତ କିଛି ଜିନିଷ ମିଳିଛି ଯାହାକୁ ଦେଖି ବାସ୍ତବରେ ଏଲିଏନ୍ ଅଛନ୍ତି ବୋଲି ଅନୁମାନ କରାଯାଏ। ଆମେରିକାର ସିନିୟର ସାଇଣ୍ଟିଷ୍ଟ ବୟ ବୁଶମନ୍ ଏରିଆ 51କୁ ଯାଇସାରିଛନ୍ତି ଏବଂ ସେଠାରୁ ଫେରିଲା ପରେ ତାଙ୍କର ଯେଉଁ ବୟାନ ଥିଲା ତାହା ବାସ୍ତବରେ ବହୁତ ଆଶ୍ଚର୍ଯ୍ୟଜନକ ଥିଲା। ତାଙ୍କ କହିବାର କଥା ଏହା ଥିଲା କି ସେ ଏଲିଏନ୍ଙ୍କ ସହ କଥା ହୋଇସାରିଛନ୍ତି। ସେ ଏକଥା ବି କହିଥିଲେ କି କେମିତି ଏଲିଏନ୍ ମାନେ ମାତ୍ର 45 ମିନିଟରେ ନିଜ ଗ୍ରହରୁ ପୃଥିବୀରେ ଆସି ପହଞ୍ଚିଥାନ୍ତି। କିଛି ଲୋକ ଅଛନ୍ତି ଯେଉଁମାନେ ଏରିଆ 51ରୁ ଆସିଲା ପରେ ପୁଣି ଥରେ ସେଠାକୁ ଯିବାକୁ ଭୟ କରିଥାନ୍ତି। ଏଲିଏନ୍ ମାନଙ୍କର ମୃତଦେହର ଫଟୋ ମଧ୍ୟ ଏହି ଏରିଆରୁ ମିଳିସାରିଛି। କୁହାଯାଏ ଏହି ଏରିଆରେ ଏଲିଏନ୍ ରହିଥାନ୍ତି। ତା ସହ ଆମେରିକାର ଆଣବିକ ଏବଂ ବହୁତ ପ୍ରକାର ଗୁପ୍ତ କାର୍ଯ୍ୟ ଏହିଠାରେ କରାଯାଇଥାଏ। ତେଣୁ ସାଧାରଣ ଲୋକମାନଙ୍କୁ ଏହି ଏରିଆକୁ ଯିବାକୁ ବାରଣ କରାଯାଇଥାଏ। ତା ଛଡ଼ା ଏହି ଏରିଆରେ ବହୁତ ରେଡ଼ିଓ ଆକ୍ଟିଭ୍ ପଦାର୍ଥମାନ ରହିଛି ଯାହା ସଂସ୍ପର୍ଶରେ ଆସିଲେ ଚର୍ମ ରୋଗଠାରୁ ଆରମ୍ଭ କରି କ୍ୟାନ୍ସର ଭଳି ରୋଗ ହେବାର ସମ୍ଭାବନା ଥାଏ। ସର୍ବପ୍ରଥମେ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି ଏହି ଜାଗା ବିଷୟରେ ସୂଚନା ଦେଇଥିଲା। ଏହା ପୂର୍ବରୁ କେହି ବି ଏରିଆ 51 ବିଷୟରେ ଜାଣିନଥିଲେ। ମାତ୍ର CIA ଏହି ଜାଗା କ'ଣ ପାଇଁ ତିଆରି ହୋଇଛି ତାହା ସ୍ପଷ୍ଟ ଭାବରେ କହିନାହିଁ। କିଛି ଲୋକ ମାନିଥାନ୍ତି ଏହି ଜାଗାରେ ଆମେରିକାର ସିକ୍ରେଟ୍ ନ୍ୟୁକ୍ଲିୟର ପ୍ଲାଣ୍ଟ ଅଛି ଏବଂ ଏହିଠାରେ ହିଁ ଆମେରିକା ନିଜର ନ୍ୟୁକ୍ଲିୟର ୱେପନ୍ ତିଆରି କରିଥାଏ। ଏହି ଜାଗା ପାଖାପାଖି ରହୁଥିବା ଲୋକମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା ଏବଂ ଏହାର କାରଣ କ'ଣ ଆମେରିକା ସରକାର ପକ୍ଷରୁ କୁହାଯାଇନଥିଲା। ଆପଣଙ୍କୁ କ'ଣ ଲାଗୁଛି କ'ଣ ରହିଛି ଏହି ଏରିଆ 51ରେ ଯାହା ଆମେରିକା ଦୁନିଆଠାରୁ ଲୁଚାଇ ରଖିଛି? ଆପଣଙ୍କ ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଦେବାକୁ ଭୁଲିବେନି ଏବଂ ଏହିପରି ମିଷ୍ଟେରିୟସ୍ ଏବଂ ନଲେଜେବୁଲ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।